ମୋ ନାଁ ସୁଚିତ୍ରା ସିଂ, ମୁଁ ବାଲେଶ୍ୱରରୁ ଆସିଛି। ମୁଁ 2019 RRB ପି ଅଫିସର Scale 1 କ୍ୱାଲିଫାଇ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ, ଆଣ୍ଡ ଅଲସୋ LIC ଆସିଷ୍ଟାଣ୍ଟ ବି କ୍ୱାଲିଫାଇ କରିଛି। ମୋର ଗ୍ରାଜୁଏସନ୍ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱରରୁ ପାସ୍ କରିଛି। ମୁଁ ଆକ୍ଚୁଆଲି ଗ୍ରାଜୁଏସନ 2016ରୁ ପାସ୍ ଆଉଟ୍, ବଟ୍ ସେଇ ଟାଇମ୍ରେ ମୁଁ ଆମ୍ବିସିୟସ୍ ନଥିଲି ଯେ କ'ଣ ଲାଇଫ୍ରେ କରିବି ନାହିଁ। ତ ସେଇ ଟାଇମ୍ରେ ମୁଁ ହାପାଜାର୍ଲି ବ୍ୟାଙ୍କିଂ କୋଚିଂ ନେଇଯାଇଥିଲି, ବଟ୍ ତାର ଫ୍ୟୁଚର୍ କ'ଣ ମୁଁ ସେଥିରେ ଫିଟ୍ ହେବି କି ନାହିଁ ମୁଁ ଜାଣିନଥିଲି। ବଟ୍ ତାପରେ ଧୀରେ ଧୀରେ ମୁଁ ତାର ଫଣ୍ଡାମେଣ୍ଟାଲ ନେଲି, ଆକ୍ଚୁଆଲି ବ୍ୟାଙ୍କିଂ କ'ଣ ଧୀରେ ଧୀରେ ଜାଣିବାକୁ ପାଇଲି। ଦେନ୍ SSC ରେଲୱେ ବି କୋଚିଂ ନେଇଥିଲି, ତାପରେ ମୋତେ ବ୍ୟାଙ୍କିଂ ହିଁ ସୁଇଟେବୁଲ୍ ଲାଗିଲା। ତ ସେଥିପାଇଁ ମୁଁ 2017 ତାକୁ ବ୍ୟାଙ୍କିଂକୁ ଭଲସେ ବୁଝିଲି, ଏଣ୍ଡ ତାପରେ 18ରେ ମୁଁ ଭଲସେ ଫୋକସ୍ କରିକିନା ସ୍ପେଶିଆଲି RRB ପାଇଁ ମୁଁ ପଢ଼ି ଚାଲିଥିଲି। ତ ତାପରେ 2018ରେ ମୁଁ RRB ପ୍ରି କ୍ୱାଲ ଅଫିସର ସ୍କେଲର ପ୍ରିଟା କ୍ୱାଲିଫାଇ କଲି, ବଟ୍ ମେନ୍ସରେ କିଛି ମାର୍କ୍ସ ପାଇଁ କଟିଯାଇଥିଲି। ତ ସେଥିପାଇଁ 2019ରେ ମୁଁ ପୁରା ଫୋକସ୍ କରିକି ରହିଲି, ଯାହା ହେଲେ ବି ମୋତେ RRB କ୍ୱାଲିଫାଇ କରିବାର ଅଛି। ତ ସେଥିପାଇଁ ମୁଁ ଫୁଲ୍ ଫ୍ଲେଜ୍ରେ ମୋର ଷ୍ଟ୍ରାଟେଜି ନେଇକିନା ପଢ଼ିଲି, ତାପରେ ମୋର RRB ପି ଅଫିସର ସ୍କେଲ 2019ରେ ସିଲେକ୍ସନ୍ ହୋଇପାରିଲା। ସ୍ପେଶିଆଲି ମୁଁ PO ପାଇଁ ଫୋକସ୍ ଥିଲି ରାଦର ଦେନ୍ କ୍ଲେରିକାଲ, ତ ସେଥିପାଇଁ ମୋର ଟିକେ ଷ୍ଟ୍ରାଟେଜି ଟିକେ ଅଲଗା ଥିଲା। ତ ମୁଁ ବେଶୀ ଇଂଲିଶ ଆଣ୍ଡ କରେଣ୍ଟ ଆଫେୟାର୍ସକୁ ଫୋକସ୍ରେ କରୁଥିଲି, ବିକଜ୍ ମୋର ଆପ୍ଟିଚ୍ୟୁଡ୍ ଏତେ ଷ୍ଟ୍ରଙ୍ଗ ନଥିଲା। ବଟ୍ ସେଥିପାଇଁ ତାପରେ ଆପ୍ଟି ବି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ମୋତେ ଆଗେ ଆପ୍ଟିରେ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିଗଲା। ଆଉ ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ ପାଇଁ ବାନେକ ଇନଷ୍ଟିଚ୍ୟୁଟ୍ ମୋତେ ବହୁତ ବହୁତ ହେଲ୍ପ କରିଛି। ତାର ଫାକଲ୍ଟିଜ୍ ମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ରେ ସେମାନେ ସବୁବେଳେ ମୋର ବ୍ୟାକଅପ୍ରେ ଭଳିଆ ଥାଆନ୍ତି, କିଛି କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କୁ କହିବା ଆଗରୁ ସେମାନେ ସବୁବେଳେ ମୋତେ ହେଲ୍ପ କରନ୍ତି। ଏଣ୍ଡ ବାନିକର ଟେଷ୍ଟ ସିରିଜ୍, ବାନିକର କରେଣ୍ଟ ଆଫେୟାର୍ସ ସବୁ କିଛି ମୁଁ ପୁରା ଭଲସେ ପଢ଼ିଥିଲି। ଏଣ୍ଡ ଡେଲି ଷ୍ଟ୍ରାଟେଜି ବି ଥିଲା, ସକାଳୁ ଉଠିକି କରେଣ୍ଟ ଆଫେୟାର୍ସ ଟିକେ ପଢ଼ିବା, ତାପରେ ଦ ହିନ୍ଦୁ ନ୍ୟୁଜ୍ ପେପର୍ ପଢ଼ିବା, ତାପରେ ଏଡିଟୋରିଆଲ୍କୁ ଭଲସେ ଟିକେ ରିଭ୍ୟୁ କରିବା, ଏସବୁ ଥିଲା ମୋର ମର୍ଣ୍ଣିଂର। ଆଉ ଡେଲି ମକ୍ ସିରିଜ୍, ମକ୍ ଟେଷ୍ଟ 1 ରୁ 2 ମୁଁ ମେନ୍ ସେଟ୍ ପାଖାପାଖି ଦେଖେ, ଏଣ୍ଡ ପ୍ରିଲିମ୍ ଯେତେବେଳେ ପ୍ରିଲିମ୍ ଥାଏ ସେତେବେଳେ ଦିନକୁ 3 ରୁ 4 ପ୍ରିଲିମ୍ ଟେଷ୍ଟ ମୁଁ ନିହାତି ଦେଇଦିଏ। ତ ସେଇଟା ମୋତେ ପ୍ରାକ୍ଟିସ୍ରେ ବହୁତ ହେଲ୍ପ କଲା। ଆଉ କରେଣ୍ଟ ଆଫେୟାର୍ସ ପାଇଁ ଦ ହିନ୍ଦୁ ପେପର୍ ମୁଁ ବେଶୀ ପ୍ରିଫର କରୁଥିଲି, ଏଣ୍ଡ ମୋର ଦେନ୍ 1 ୱେବସାଇଟ୍ ସେଠି ବି କରୁଥିଲି। ବାନେକର ମାଗାଜିନ୍ ବି ବହୁତ ହେଲ୍ପ କଲା। ଏଣ୍ଡ ଇଂଲିଶ ପାଇଁ ତ ପେପର୍ ନ୍ୟୁଜ୍ ପେପର୍ ହିଁ ଦ ବେଷ୍ଟ ଥିଲା, ଏଣ୍ଡ ସାର୍ ମାନେ ବି ଇଂଲିଶ ପାଇଁ ବହୁତ ହେଲ୍ପ କରିଥିଲେ। ଏଣ୍ଡ ଇଣ୍ଟରଭ୍ୟୁ ପାଇଁ ତେଣୁ ମୁଁ ବାନିକ କଲି। ଇଣ୍ଟରଭ୍ୟୁରେ ବହୁତ ମାନେ ବହୁତ ହି ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ ପ୍ରାକ୍ଟିକାଲି ମୁଁ ପ୍ରାକ୍ଟିସ୍ କରିପାରିଥିଲି। ଏଣ୍ଡ RRB ପିଓର ଇଣ୍ଟରଭ୍ୟୁଟା ମୋ ଲାଇଫ୍ର ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ଏଣ୍ଡ ଓନ୍ଲି ବିକଜ୍ ଅଫ୍ ବାନିକ ମୁଁ ଇଣ୍ଟରଭ୍ୟୁରେ କ୍ରାକ୍ କରିକିନା ଫାଇନାଲ୍ ସିଲେକ୍ସନ୍ ନେଇପାରିଲି। ସମସ୍ତଙ୍କ ଲାଇଫ୍ରେ ତ ବହୁତ ଚ୍ୟାଲେଞ୍ଜେସ୍ ଥାଏ, ସେମିତି ମୋ ଲାଇଫ୍ରେ ବି ଚ୍ୟାଲେଞ୍ଜେସ୍ ଥିଲା, ବିକଜ୍ ମୁଁ ଫାର୍ଷ୍ଟ କମ୍ପିଟେଟିଭ୍ ଲାଇନ୍ରେ ଥିଲି। ତ ମୋ ପାଖରେ କମ୍ପିଟିଟର୍ର ଅଭାବ ନଥିଲା, ଏଣ୍ଡ କମ୍ପିଟିସନ୍ ବହୁତ ହି ଥିଲା। ତ ମୋତେ କିଛି କରିକି ଦେଖାଇବାର ଥିଲା, ସ୍ପେଶିଆଲି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଏଣ୍ଡ ମୋତେ ଯେଉଁମାନେ ନେଗ୍ଲେକ୍ଟ କରୁଥିଲେ। ବଟ୍ ନୋ ଡାଉଟ୍ ମୋ ଫ୍ୟାମିଲି ମେମ୍ବର୍ସ କେବେ ବି ମୋତେ କିଛି କହୁ ନେଗ୍ଲେକ୍ଟ କରିନାହାନ୍ତି, ଏନି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେମାନେ ମୋତେ ଫୁଲ୍ ସପୋର୍ଟ ଦେଇ ଆସିଛନ୍ତି। ମୁଁ ଯେବେ ବି ଫେଲୁଅର୍ ହୁଏ ସେମାନେ ହସି ହସି କୁହନ୍ତି, ଛୁଆ ଆଜି ଫେଲୁଅର୍ ଅଛୁ, ତୁ ନିହାତି କାଲି ସକ୍ସେସ୍ ପାଇବୁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତୁ ଆଗକୁ ବଢ଼, ଫେଲୁଅର୍ ହେଲେ ବି ଆମେ ତୁମ ସାଙ୍ଗରେ ଅଛି। ବଟ୍ 2018ରେ ମୁଁ ପଢ଼ି ଚାଲିଲି, ତାପରେ 2019ରେ ମୋର ଗୋଟେ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ହେଲା। ମୋତେ କିଛି ଏମିତି ବହୁତ ପିଲା ନେଗ୍ଲେକ୍ଟ କଲେ, ମୋତେ କିଛି ନଥାଏକି ବି ମୋତେ ଗିଲ୍ଟି ଫିଲ୍ କରାଇଲେ, ତାପରେ ଷ୍ଟିଲ୍ ମୁଁ ଟିକେ ଡିମୋରାଲାଇଜ୍ ହେଲି, ଏଣ୍ଡ ଡିପ୍ରେସନ୍କୁ ପଳେଇଥିଲି। ତାପରେ ବି ମୋ ଓନ୍ଲି ଓନ୍ଲି ମୋ ବାବା ଆଣ୍ଡ ମାଆଙ୍କ ପାଇଁ ସେମାନେ ମୋତେ ଏତେ ସପୋର୍ଟ କଲେ ଯେ, ଆଉ ମୋର ବାନିକର ଫାକଲ୍ଟିସ୍ ମାନେ ମୋର ମେଣ୍ଟାଲିଟି ବୁଝିପାରିଲେ, ମୋର କେଉଁଠି କ'ଣ ଗଲତି ରହୁଛି, କେଉଁଠି ମୁଁ ନିଜକୁ ହାର ମାନି ଯାଉଛି, ସେଇଟାରେ ସେ ମୋତେ ଷ୍ଟ୍ରେଙ୍ଗଥେନ୍ କରାଇଲେ। ଏଣ୍ଡ ଏମିତି ମୋତେ ବନେଇକି ଉଠିଲେ ଯେ ମୁଁ ସେଇ 6 ମନ୍ଥରେ ପଢ଼ିକିନା ତା ନେକ୍ସଟ 6 ମନ୍ଥରେ ଗୋଟେ PO ହୋଇପାରିଲି। ଏଣ୍ଡ ଯେଉଁମାନେ ମୋତେ ଏମିତି ଡିମୋରାଲାଇଜ୍ କରିବାକୁ ଚାହିଁଥିଲେ ସେମାନେ ଜାଣିପାରିଲେ ମୁଁ ଆଜି କେଉଁଠି ଅଛି। ମୁଁ ଆଶା କରୁଛି ସେମାନେ ଭଲରେ ଥାନ୍ତୁ। ଫାର୍ଷ୍ଟ ମୁଁ ସକ୍ସେସ୍ ମୋର ବାବାଙ୍କୁ ଡେଡିକେସନ୍ କରିବି, ବିକଜ୍ ଇଚ୍ ଆଣ୍ଡ ଏଭ୍ରି ଫେଜ୍ରେ ସେ ମୋ ସାଙ୍ଗରେ ଅଛନ୍ତି। ଇଭିନ୍ ଏକ୍ଜାମ୍ ସେଣ୍ଟର୍ରେ ଛାଡ଼ିବାଠୁ ଆରମ୍ଭ କରି କେଉଁ ଫର୍ମ ପକେଇଲି, କେଉଁ ଫର୍ମ ଛାଡ଼ିଲି, କ'ଣ ପାଇଁ ଛାଡ଼ିଲି, କେଉଁ ଇନଷ୍ଟିଚ୍ୟୁଟ୍ ଗଲି, କେବେ ଗଲି, ସବୁ ସବୁ ଫେଜ୍ରେ ସେ ମୋ ସାଙ୍ଗରେ ଥାନ୍ତି। ସବୁ କ'ଣ ପାଇଁ ନ ଗଲି, ଗଲି, କେଉଁ ସାଙ୍ଗ ସାଙ୍ଗରେ କ'ଣ କଥା ହେଉଛି, ମାନେ କ'ଣ ଡିସ୍କସନ୍ କରୁଛି, କେଉଁ ବିଷୟରେ, ସବୁ କିଛି ସେ ମୋତେ ହେଲ୍ପ କରିଥାନ୍ତି। ମୋ ମାଆ ବି କ'ଣ କ'ଣ ଖାଉଛି, ନାଇଁ ପଢ଼ୁଛି, କେମିତି କ'ଣ, ସବୁ କିଛିରେ ମୋ ଭାଇ ବି ମୋତେ ଫାଇନାନ୍ସିଆଲି ବହୁତ ସପୋର୍ଟ କରେ।
ଆଉ ମୋ ସାର୍ ମାନେ ତ ମାନେ ସବୁ ମାନେ ମୋ ପାଖରେ ଯାହା ବି ଷ୍ଟଡି ମେଟେରିଆଲ ଥାଉ ନ ଥାଉ ତୁ ନେ ପଢ ଏଇଟା ପଢ ମୋତେ ତୁ କହିବୁ। ସମସ୍ତେ ମୋର ଫ୍ରେଣ୍ଡସ ମାନେ ବହୁତ ସପୋର୍ଟ କଲେ। ମୁଁ ଯେତେବେଳେ ଦେହ ଭଲ ନଥାଏ କିମ୍ବା କିଛି ମୁଡ୍ ଭଲ ନଥାଏ ସବୁବେଳେ ଫ୍ରେଣ୍ଡସ ମାନେ ଆସିକି ମୋ ସାଙ୍ଗରେ କଥା ହୁଅନ୍ତି ମୋତେ ସପୋର୍ଟ ଦିଅନ୍ତି। ତାଙ୍କ ପାଇଁ କେବଳ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଲି। ତାଙ୍କ ବିନା ମୁଁ କେବେ ବି ଏତେ ବାଟ ଆସିପାରି ନାହାନ୍ତି। ଥ୍ୟାଙ୍କ ୟୁ। ପ୍ରିଲିମ ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ତ ପୁରା ଡିଫରେଣ୍ଟ। ପ୍ରିଲିମିନାରୀ ପାଇଁ ଆମର ସ୍ପିଡ୍ ୱିଥ୍ ଆକୁରେସି ଦରକାର ଆଣ୍ଡ ମେନ୍ସ ପାଇଁ ଆମକୁ କ୍ୱେଶ୍ଚନ୍ ସିଲେକ୍ସନ୍ ଆଣ୍ଡ ରିଜେକ୍ସନ୍ କରିବାର ଟେକ୍ନିକ୍ଟା ଦରକାର। ତ ସେଥିପାଇଁ ମୁଁ ପ୍ରିଲିମିନାରୀ ପାଇଁ ଓନ୍ଲି ଟେଷ୍ଟ ସିରିଜ୍ ରାଣ୍ଡମ୍ ଦେଇଚାଲିଲି। ଯେତେ ଯେତେ ସ୍ପିଡ୍ ବଢ଼େଇବାର ଥିଲା ବିକଜ୍ ମୋର ଆକୁରେସି ବହୁତ ଲ୍ୟାକ୍ ଥିଲା। ମୋର ଦେନ୍ 10 ମୋର ରଙ୍ଗ ହେଉଥିଲା। ତ ସେଥିପାଇଁ ମୁଁ ଆକୁରେସିକୁ ଧ୍ୟାନ ଦେଉଥିଲି ବଟ୍ ତାଠୁ ଅଧିକ ସ୍ପିଡ୍ରେ ଧ୍ୟାନ ଦେଉଥିଲି। ତ ସେଥିପାଇଁ ମୋର ଦେନ୍ ୱାନ୍ ୱେବସାଇଟ୍କୁ ମୁଁ ଫଲୋ କରୁଥିଲି ଡେଲି। 4 to 5 ଟେଷ୍ଟ ସିରିଜ୍ ମୁଁ ପ୍ରିଲିମିନାରୀ ସେଟ୍ ଦେଇଦିଏ ୱିଥ୍ ଆନାଲିସିସ୍। ନିହାତି ମୁଁ ଆନାଲିସିସ୍ଟା କରେ। ତାପରେ ମେନ୍ ସେଟ୍ ପାଇଁ ଏମିତି ଅଲ୍ଟରନେଟ୍ ଡେରେ ମୁଁ ଯେତେବେଳେ ପ୍ରିଲିମ୍ ମୋର ଗୋଟେ ଗୋଟେ କ୍ୱାଲିଫାଇ ହେଇଗଲା ଦେନ୍ ମେନ୍ ସେଟ୍ ବି ତାପରେ ମେନ୍ସକୁ ମୁଁ ସ୍ୱିଚ୍ କଲି। ମେନ୍ ଦେଲା ପରେ ଜାଣିପାରିଲି କେଉଁଠି ମୋର ଲ୍ୟାକ୍ ରହୁଛି ମୁଁ କେଉଁ କ୍ୱେଶ୍ଚନ୍ରେ ଅଧିକ ଟାଇମ୍ ଦେଇଦେଉଛି ଯେଉଁ ପାଇଁ କି ମୁଁ ପଛରେ ରହିଯାଉଛି ତାକୁ ମୁଁ ଫୋକସ୍ କଲି। କରେଣ୍ଟ ଆଫେୟାର୍ସରେ ଧୀରେ ଧୀରେ ନିଜକୁ ରିଭାଇଜ୍ କେମିତି କରିବି ତା ୱିଦାଉଟ୍ ତାକୁ ମେମୋରାଇଜ୍ କରିକି ଇଣ୍ଟରଲିଙ୍କ କରିକି ମୁଁ କେମିତି ପଢ଼ିପାରିବି ମେମୋରାଇଜ୍ ନକରି ସେଇଥିରେ ମୁଁ ଫୋକସ୍ କଲି। ସାର୍ମାନେ ବି ମୋତେ ବହୁତ ଟ୍ରିକ୍ ବତେଇଲେ କେମିତି କ'ଣ ଇଣ୍ଟରଲିଙ୍କ କରିକି ପଢ଼ିବାର ଅଛି। ବାରମ୍ବାର ବାରମ୍ବାର ପଢ଼ିଲେ ହିଁ ରିଭାଇଜ୍ କଲେ ହିଁ ତୁ ମନେ ରଖିପାରିବୁ ନା କି ବାରମ୍ବାର ଘୋଷିକିନା ତୁ ମନେ ରଖିପାରିବୁ। ଆଣ୍ଡ ଇଂଲିଶରେ ବି ମୁଁ ପେପର ହିଁ ପଢ଼ିକିନା ଇଂଲିଶକୁ ମୁଁ ଷ୍ଟ୍ରଙ୍ଗ କରିଛି। କ୍ୱାଣ୍ଟରେ ଇମ୍ପ୍ରୁଭମେଣ୍ଟ ବାନିକର ଇମ୍ପ୍ରୁଭମେଣ୍ଟ କ୍ଲାସ୍କୁ ଯାଇକି ମୁଁ ମ୍ୟାଥ୍ ବହୁତ ହି ଷ୍ଟ୍ରଙ୍ଗ କରିପାରିଛି। ଆଣ୍ଡ ରିଜନିଂ ବି ସେଇ ପଜଲ ସାର୍ ମାନେ ବହୁତ ହି ଟ୍ରିକ୍ ଫ୍ରିକ୍ ବତାନ୍ତି ହେଲ୍ପ କରନ୍ତି। ତ ସେଇଥିରେ ହିଁ ମୁଁ ଷ୍ଟ୍ରଙ୍ଗ ହେଇପାରିଛି। ଆଣ୍ଡ ଇଣ୍ଟରଭ୍ୟୁରେ କିଛି ବ୍ୟାଙ୍କିଂ ଆୱାରନେସ୍ ହି ଷ୍ଟ୍ରଙ୍ଗ କରିବାର ଥିଲା ମୋତେ। ଆଣ୍ଡ ଏକ୍ସଟ୍ରା କରିକୁଲାର କିଛି ପଢ଼ିବାର ଥିଲା। ସେଥିରେ ମୁଁ ନିଜକୁ ନିଜର ପର୍ସନାଲିଟି ନିଜର ବିହେଭିଅର ଆଣ୍ଡ ମେଣ୍ଟାଲିଟି ଚେଞ୍ଜ କରିପାରିଲି ବିକଜ୍ ପିଓ ହେବା ଆଗରୁ ମୁଁ ଭାବିନେଇଥିଲି ଯେ ମୁଁ ଗୋଟେ ପିଓ। ତ ସେଇ ଅନୁସାରେ ମୁଁ ମୋ ବିହେଭିଅର ଚେଞ୍ଜ କଲି। ଆଣ୍ଡ ତାପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଜବ୍ ସେକ୍ଟରରେ ମୋର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି। ସେଥିରେ ମୁଁ ନିଜକୁ ଆକ୍ୱେଣ୍ଟେଡ୍ କଲି। ହାବିଚୁଏଟେଡ୍ ହେଲା ପରେ ମୁଁ ତାପରେ ଇଣ୍ଟରଭ୍ୟୁ ଦେଲି। ଆଜ୍ ଏନ୍ ଅଫିସର ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଭାବିକିନା। ତ ଫାଇନାଲି ମୁଁ ଆଜ୍ ଏନ୍ ଅଫିସର କ୍ୱାଲିଫାଏଡ୍ ବି ହେଲି। ଫାର୍ଷ୍ଟ ତ ବାନିକ ଇନଷ୍ଟିଚ୍ୟୁଟ୍ର ଫାର୍ଷ୍ଟ ମୁଁ ଯାଇକିନା ଟେଷ୍ଟ ସିରିଜ୍କୁ ଜଏନ୍ କରିଥିଲି ବଟ୍ ଏତେ ମୋର ନଲେଜ୍ ନଥିଲା। ମୁଁ ମୋର ଫ୍ରେଣ୍ଡର ରେଫରରେ ଯାଇଥିଲି। ତ ସେ ମୋତେ ନେଇକି ଯାଇଥିଲା। ସେଥିରେ ମୁଁ ଆକୁରେସି ଆଣ୍ଡ ସ୍ପିଡ୍ ଦୁଇଟା ବ୍ୟାଚ୍ ଥିଲା। ତ ମୁଁ ଆକୁରେସି ବ୍ୟାଚ୍ ଜଏନ୍ କରିଥିଲି। ଆଣ୍ଡ ଆକୁରେସିରୁ ଧୀରେ ଧୀରେ ମୋ ସେଥିରେ ସ୍ପିଡ୍ ସହ ଆକୁରେସି ବଢ଼ିଲା। ଆଣ୍ଡ ସ୍ପିଡ୍ ତାପରେ ନେକ୍ସଟ ଡେ ମୁଁ ଜଏନ୍ କଲି ବଟ୍ ସେଗୁଡ଼ା ମୋତେ ପ୍ରିଲିମ୍ରେ ବହୁତ ହି ହେଲ୍ପ କରିଥିଲା। ତାପରେ ଧୀରେ ଧୀରେ ମେନ୍ସ ସେଟ୍କୁ ଗଲି। ମେନ୍ସରେ ବି ମୋତେ ବହୁତ ହେଲ୍ପ କଲା। ଆଣ୍ଡ କରେଣ୍ଟ ଆଫେୟାର୍ସ ବାନିକ ଯେଉଁ ଡେଲି ଷ୍ଟଡି ମେଟେରିଆଲ କରେଣ୍ଟ ଆଫେୟାର୍ସ ଆସେ ସେଟା ମୋତେ ବହୁତ ହି ହେଲ୍ପ କରିଥିଲା କରେଣ୍ଟ ଆଫେୟାର୍ସରେ ଷ୍ଟ୍ରଙ୍ଗ ହେବା ପାଇଁ। ଆଣ୍ଡ ଡେଲି କୁଇଜ୍ ବି ବାନିକର ବହୁତ ହେଲ୍ପ କରିଥିଲା। ତାପରେ ମୁଁ ଇଚ୍ ଆଣ୍ଡ ଏଭ୍ରି ସାର୍ ମାନଙ୍କର କରେଣ୍ଟ ଆଫେୟାର୍ସ ମୁଁ କେବେ ବି ମିସ୍ କରେନି ଯେଉଁଥିରେ ମୋର କରେଣ୍ଟ ଆଫେୟାର୍ସ ବହୁତ ଭଲ ସ୍କୋରିଂ ମାର୍କ ଥିଲା ମେନ୍ସ ପାଇଁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ସିକ୍ୟୋର ମାର୍କ ରଖିବେ ଦେନ୍ ଆପଣ କରେଣ୍ଟ ଆଫେୟାର୍ସରେ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ମୁଁ କହିବି ଆପଣ ଯେଉଁ ସେକ୍ସନରେ କମ୍ପିଟେଟିଭ୍ ଏକ୍ଜାମ୍ର ଯେଉଁ ଲାଇନ୍ରେ ଅଛନ୍ତି ସେଇଟାରେ ହିଁ ଷ୍ଟିକ୍ ହେଇକି ରୁହନ୍ତୁ। କାହା କଥାରେ ଆପଣ ଯାଆନ୍ତୁନି। ନିଜର ଷ୍ଟ୍ରଙ୍ଗ ପଏଣ୍ଟ ନିଜର ୱିକ୍ ପଏଣ୍ଟ ଖୋଜିକି ସେଥିରେ କାମ କରନ୍ତୁ। ଆଉ ଏବେ ଯଦି ଟାଇମ୍ ଲାଗୁଛି ଆପଣ ଏବେ 6 ମନ୍ଥ ପଢୁଛନ୍ତି ଦେନ୍ ନେକ୍ସଟ 6 ମନ୍ଥ ଆପଣଙ୍କୁ ନ ପଢିକି ନା ବି ଆପଣଙ୍କୁ ସେଟା କାମରେ ଆସିଯିବ। ତ ରେଜଲ୍ଟ ପାଇଁ ୱେଟ୍ କରନ୍ତୁନି। ରେଜଲ୍ଟ ସାଙ୍ଗେ ସାଙ୍ଗେ କେବେ ଆସେନି। କିଛି ଟାଇମ୍ ପଢ଼ନ୍ତୁ। ପଢ଼ିଲା ପରେ ନିଜକୁ ଜଜ୍ କରନ୍ତୁ। ଆଉ ଜଜ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣ କେଉଁଠି ଥିଲେ ଏଣ୍ଡ କେଉଁଠି ପହଞ୍ଚିଲେ। ଯେମିତିକି ମୁଁ କହୁଥିଲି 6 ମନ୍ଥ ପଢ଼ିଲା ପରେ ନେକ୍ସଟ 6 ମନ୍ଥ ପରେ ମୁଁ ରେଜଲ୍ଟଟା ପାଇଲି। ତ ଜମା ବ୍ୟସ୍ତ ହୁଅନ୍ତୁନି। ପଢ଼ନ୍ତୁ ଆଣ୍ଡ ଯେଉଁଠି ବି ଅଛନ୍ତି ବହୁତ ଭଲ ଜାଗାରେ ଅଛନ୍ତି। ନିଜକୁ ନିଜର କମ୍ପିଟିଟର ମାନନ୍ତୁ। କାହାକୁ ଫଲୋ କରିବା କିଛି ଦରକାର ନାହିଁ। ନିଜେ ହିଁ ନିଜ କମ୍ପ୍ୟୁଟର ହେଲେ ହିଁ ଆପଣ ସେଲ୍ଫ ମୋଟିଭେସନ ସବୁଠୁ ବଡ଼ ଜିନିଷ। ଆଉ ସେଲ୍ଫ ମୋଟିଭେସନ ଥିଲେ ହିଁ ଆପଣ ଆଗକୁ ଉଠିବେ।